ଆହୁରି ଦୁଇ ଦିନ ବର୍ଷିବ ଓଡ଼ିଶାରେ ଆଉ ଏକ ଲଘୁଚାପ ଲଗାଣ ବର୍ଷାରେ ବେହାଲ ରାଜ୍ୟ ଅନେକ ସ୍ଥାନ ଜଳମଗ୍ନ ବନ୍ୟା ପରିସ୍ଥିତି ମାଲକାନଗିରି କାଙ୍ଗୁରୁକୋଣ୍ଡାରେ ଭାସିଗଲା ଟ୍ରକ୍ ଚାରୋଟି ଗାଁ ଯୋଗାଯୋଗ ବିଚ୍ଛିନ୍ନ ଅନୁଗୁଳ ଢେଙ୍କାନାଳ କଙ୍କଡ଼ାହାରରେ ଆଣ୍ଠେ ଉଚ୍ଚର ପାଣି ଓମ୍ଫେଡ୍ କ୍ଷୀରକୁ ନେଇ କେନ୍ଦୁଝରବାସୀଙ୍କ ସଙ୍ଗୀନ ଅଭିଯୋଗ କ୍ଷୀରରେ ଅପମିଶ୍ରିତ ନେଇ ଆଣିଲେ ଅଭିଯୋଗ ଧଳା ବଦଳରେ କ୍ଷୀରର ରଙ୍ଗ ମାଟିଆ ରହୁଥିବା ଅଭିଯୋଗ ଅଗଷ୍ଟରେ ସମ୍ଭାଳ କରୋନା ସ୍ଥିତି ସର୍ବାଧିକ ପଜିଟିଭ ଚିହ୍ନଟ ସର୍ବାଧିକ ସୁସ୍ଥ ଚବିଶ ଘଣ୍ଟାରେ ସର୍ବାଧିକ 1521 ଜଣ ସୁସ୍ଥ ସେପଟେ ଗଞ୍ଜାମ ଏବଂ ଖୋର୍ଦ୍ଧାର ସ୍ଥିତି ସଙ୍ଗୀନ ବାଲେଶ୍ୱର ଡ୍ରଗ୍ସ କାରବାର ପଛରେ ବିଦେଶ ଲିଙ୍କ ପୋଲିସ ନିଶା ମାଫିଆ ଅଡିଓ ଭାଇରାଲ ପରେ ଆଶଙ୍କା କଲେ କେନ୍ଦ୍ରମନ୍ତ୍ରୀ ତଥା ସ୍ଥାନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀ ସେପଟେ ଜଳେଶ୍ୱର ଆଇଏସ୍ସିଙ୍କୁ ସସ୍ପେଣ୍ଡ ପରେ ପ୍ରଶ୍ନ କେବଳ ନିଲମ୍ବନ ଯଥେଷ୍ଟ କି ବିଏମ୍ସିର ପୁଣି ପଜିଟିଭ ନେଗେଟିଭ କନ୍ଫ୍ୟୁଜନ୍ ରିପୋର୍ଟ ନେଗେଟିଭ କିନ୍ତୁ ବିଏମ୍ସି କହୁଛି ପଜିଟିଭ ରିପୋର୍ଟ ଦେଖାଇବା ପରେ ଭୁଲ ସ୍ୱୀକାର କଲା ବିଏମ୍ସି ଅନ୍ତରାଷ୍ଟ୍ରୀୟ କ୍ରିକେଟ୍ରୁ ଧୋନିଙ୍କ ଅଲବିଦା ସବୁ ଫର୍ମାଟ୍ରୁ ଅବସର ନେଲେ ମିଷ୍ଟର କୁଲ୍ ଆଇପିଏଲ୍ରେ ଜାରି ରହିବ ପ୍ରଦର୍ଶନ ଧୋନିଙ୍କ ପରେ ସେପଟେ ଅବସର ନେଲେ ଅଲରାଉଣ୍ଡର ସୁରେଶ ରୈନା